ଏଇଟା ହେଉଛି ମଦରଙ୍ଗା ଶାଗ। ଏ ଶାଗ ରାଇତା କରିବା। ମଦରଙ୍ଗା ଶାଗ ଦେଖନ୍ତୁ, ମଦରଙ୍ଗା ଶାଗ, ଏ ଶାଗକୁ ରାଇତା କରିବା। ଏ ଶାଗକୁ ରାଇତା করতে ହେଲେ କ'ଣ କରିବା, ପ୍ରଥମେ ଶାଗଟାକୁ ସିଝି ନେବା। ସିଝି ନେବା, ଲୁଣ ଦେବା, ହଳଦୀ ଦେବାନି, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଛାଡ଼ିକି ସିଝି ନେବା। ସିଝିଗଲେ ସିଝିଦେବା। ବାସ୍, ସିଝିଲା ପରେ ୟାକୁ କାଢ଼ି ନେବା। ପାଟିକି କାଢ଼ିଦେବା। ସିଝିଗଲା। ମଦରଙ୍ଗା ସିଝିଗଲା। ସିଝିକି ଟିକେ ନାଡ଼ି ଇଏ କରିଦେବା। ବାସ୍, ସିଝିଗଲା ପରେ ତାପରେ ପୁଣି କଡ଼େଇରେ ତେଲ ଦେବା। ତେଲ ଦେଇକି ଆଉ ଇଏର ଚିନାବାଦାମ ବି ଭାଜି ନେବା। ଚିନାବାଦାମ ଦେବା। ଚିନାବାଦାମ ଦେବା। ଆଗରୁ ଭାଜିକି ଆଣିଛେ ଚିନାବାଦାମ, ଆଗରୁ ଭାଜିକି ଆଣିଛେ, ରଖିଛେ। ଆଉ ଏଇଟା ଜିରା ଫୁଟେଇ ଦେବା। ଜିରା ଟିକେ ଫୁଟେଇ ଦେବା। ଜିରା, ଏଇଟା ସ୍ୱାଦ ଅନୁସାରେ ଲଙ୍କା ଆଉ ପିଆଜ। ଯିଏ ଖାଇପାରିବ ରସୁଣ, ଅଳ୍ପ ଟିକେ ରସୁଣ ଦେଇପାରନ୍ତି। ପିଆଜଟା ନାଲି ହେଇଗଲେ ତାକୁ ଲାଲି ହେଇଗଲା ପରେ ଗ୍ରାଇଣ୍ଡର କରିପାରନ୍ତି, ନହେଲେ ଶିଳରେ ବି ବାଟି ପାରନ୍ତି। ଆମର ଖରାପ ହେଇଗଲା, ମସଲା ହେଇଗଲା, କାଢ଼ି ନେବା। କାଢ଼ି ନେବା, ତାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଦେଇକି ବା ବାଟି ଆଣିକି ଶିଳରେ ବାଟିକି ୟାକୁ ସବୁ ମିଶିକି ବାଟି ଆଣିକି ଚିନାବାଦାମ ଆଉ ପିଆଜ, ଇଏ ମସଲା ସବୁ ବାଟିକି ଆଉ ମଦରଙ୍ଗା ବାଟି ଆଣିବା ଅଥବା ଗ୍ରାଇଣ୍ଡ କରିଦେବା। ଆଜ୍ଞା, ଗ୍ରାଇଣ୍ଡ କରିଦେବା। ହେଇଗଲା। ତାପରେ ଗ୍ରାଇଣ୍ଡ କରିକି ଆଣିଲି ଅଥବା ବାଟିକି ଆଣିଲି, ସେଇର ଟିକେ ତେଲ, କଞ୍ଚା ତେଲ ଦେଇଦେବା। କଞ୍ଚା ତେଲ ଦେଇକି ଗୋଳିଦେବା, ହେଇଯିବ। ତାପରେ ଖାଇବାକୁ ପଖାଳର ଖାଅ ଅଥବା ମୁଢ଼ିର ଖାଅ। ସକାଳୁ ପଖାଳ ଖାଇତେ ହେଲେ ଗୋଟେ ତରକାରୀ ଦରକାର, ସକାଳୁ ପଖାଳ ଖାଆନ୍ତୁ ଅଥବା ମୁଢ଼ିରେ ଖାଆନ୍ତୁ, ବା ଯିଏ ପାରନ୍ତି ଇଚ୍ଛା ହେଲେ ରୁଟିରେ ବି ଖାଇପାରନ୍ତି। ଏଇଟା ଏମିତିକା ହେଇଗଲା। ଏଇଟା ଚଟଣି ହେଇଗଲା। ଆଳୁ ଚଟଣି ଭଳିଆ ଚଟଣି ହେଇଗଲା।